हेलो हाय नमस्कार मु आपण प्रिय प्रमोद स्वास्थ्य साई आपन स्वागत करुच्ची। आज भाई एत शीत एत ठंडा कह नहीं मो पछ फाटी जाऊँगी शीतर सका तो झाड़ बची पानी छाड़ी बोली पछ बरफ हो गला पूरा से तो कम सरीगला। बर्तमान पे आम ए जा कड़े ना पड़ापे आज टे देसी परिवा ना घर पर ना मैडम को घर पर मैडम पे 3 जन आज परिवा किणार अच्छे आउ परिवा किणार आज आमको साहाय्य करेंगे। काली जो भाई के देखी आपण मैंने सरोज भाई सरज भाई आम जन सब्सक्राइबर बहुत बढ़ लगे भल लगे आपको सहित मिसाई आम ठीक आसिले जा आगू जा देखिए परिवा किणवा। आम मैडम को पूरा घोड़ी घाड़ी शोन कौन कह मैडम शीत विषय माने शीत को गोईठे माने एत शीत से घोड़ी घाड़ी शोन देख आम रूमटा जो आम रहू एटा मो खटिया गेट बेट देदेवा बाहर पड़ा सरजाई ये कौन फूलकोबी भल मिले ना माने पूरा फ्रेश जिनस ये पूरा फ्रेश जिनस मिले ना पूरा देसी फ्रेश भल जिनस ना मसे रही खाइब ताले मोटा तो हो आ भाई देखो से आगे पूरा कुहुड़ी पड़ी पहाड़ पाखे ये आगे देखुच ना से सब पहाड़ अच्छे से आगे कुहुड़ी जो किसी भी देखा जाऊ ना। चलो जी परिवा किणिया परिवा किणला भितर आपण मानू देखेबी हमर परिवा किणा आगे दीटा भाई बैग 3टा दो ना। हाँ गोटे बड़ आउ 2टा छोट दे दियो। केते टुआ 40 ना ठंडा एमती से लोकटा बकु जाए से माने ठंडा हो गला ठंडारे केते शीघ्र आज पूरी जाइकी भांग टे खाईदे गला आज। तम भी नब ना घर पाइका परिवा बाप भाजी बोधे मार्केटा को उठे नहीं गया है देख 3टा बैग ये 3टा बैग ये सर जा गोटे धरले बैग माने लगुच परिया मार्केटा आज उठा हे ना बा आसिक पहुँच जाइए परिया मार्केट कौट किणवा आग कोबी फूल बंधा 2टा आग गोटे नन्ना को फोन कर पचार दे कोबी सब तो देदेव तक ना किलो हिसाब दौच किलो के कौन 20 टका करना 25 दियो 5 किलो खंडे दियो 5 किलो दे हेबनी आमती कहल हम सकालू एमती करुच हाँ ता दे दियो सब सीमा मोर जाइए बिल आसनी ना कौन यार कौन भल है ड्यूटी के 24 घंटा आज कड़े कत फुल 25 होगला पैसा के पड़ो तो जापार ना बा सरीला आज भाई पूरा मार्केटा उठा आज मार्केटा ये टोटाल सब बैग जो फिलअप हो मार्केटा जीव माउसी मटर के हाँ बाप 20 टका दबा तो
ଦେଖ ଭାଇ କୋବି ନଉଛୁ ବିକ୍ରି ହବ ଇଏ ଘରେ ଖିଆ ହବ କି ବିକ୍ରି ହବ ପାଇନା ମଟର କେତେ ଏ ବାପ ଗୋଟେ ଅଧେ କିଲୋ ଦିଅ ଏଟାକୁ ଆଧେ ଦିଅ ଆଉ ଗୋଟେ ହଁ ମାଉସୀ ଟମାଟୋ କେତେ 20 ଦଉନ 2 କିଲୋ 5 ଟଙ୍କା ବୁଲି ବୁଲି ପାଟିଟା ଗୋଟେ ଅଲଗା ଲାଗିଲାଣି ଥଣ୍ଡା ବି ବହୁ ହେଲାଣି ଗୋଟେ ପୁଡ଼ିଆ ଗୋଟେ ପକେଇଦେବା ବିମଲ ଜାଣିଛ ତ ଭାଇ ଟିକେ ବିମଲ ପ୍ରିୟ ଆଉ କିଛି ନାହିଁ ବିମଲ ଗୋଟେ ପକେଇଦେବା ତାପରେ ବାହାରି ଯିବା ଭାଇ ବିମଲ ଗୋଟେ ଦେବ ପରେ ଖରା ବାହାରୁଛି ନା ନା ଚା ପିଆ ନା ନାହିଁ କୁହ ନାଲି ଚା ସେଇଠୁ ପିଆ ଯେଉଁ ମେଡ଼ିକାଲ ତଳୁ ବଢ଼ିଆ ଚା ହେଙ୍ଗୁ ଫେଙ୍ଗୁ ପକେଇ ରହୁଛି ନା ଶେଷ ପରିବା ଶେଷ ତ ଆଉ ତ କିଛି ନାହିଁ ନା ଖାଲି କୋବି ଟମାଟୋ ଏଇଗୁଡ଼ା ହିଁ ପଡ଼ିଛି ପରିବାର ଭାଇ ଆଳୁ ଟମାଟୋ ପିଆଜ କ'ଣ ସବୁ ସରିଗଲା ନେବାର ନାହିଁ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ଆମର ଖାଲି ଘରେ ଯାଇ ରୋଷେଇ ଖାଇବା ଆଉ କିଛି ନାହିଁ ଆଉ ଆମେ ତ ଏନେ ରୋଷେଇ ହେବାର ନାହିଁ ଆମେ ପୁରୀ ଗଲେ ଆମର ପୁରୀରେ ରୋଷେଇ ହେବ ଆମର ଏଇଠି ରୋଷେଇ ରହିଯାନ୍ତୁ ଖାଇଦେଇକି ପଳେଇବା ଠିକ୍ ଅଛି ହଉ ଗାୟନେ ପରିବା କିଣା ଆମର ଏବେ ସରିଲା ଏବେ ଯିବା ରୁମ୍କୁ ଦେଖ କାଁ କ'ଣ କ'ଣ ପରିବା ସବୁ କିଣିଛି ସେଠୁ ଚା ଆଜି ନଦେବ ତୁମ ସହିତ କଥାବାର୍ତ୍ତା ଚାଲ ଦେଖ ଭାଇ ପରିବା କ'ଣ କ'ଣ ଏଠି ରହିଲା ଆମର ଫୁଲକୋବି ବନ୍ଧାକୋବି ବିନ୍ ଛୁଇଁ ଆଉ ସାଇଡ଼୍ରେ ଓଳିଆ ଅଛି ଗାଜର ଫାଜର ସବୁ ଟମାଟୋ ଗାଜର ଆଳୁ ଏବେ ଆମର ସରିଲା ପରିବା କିଣା ଆମେ ଚାଲିଲୁ ରୁମ୍ରେ ଏଇଟା ଥୋଇଦେବା ତାପରେ ଆସିବା ଟିକେ ଆସିବା ନାଲି ଚା ପିଇବା ଏଠି ଗୋଟେ ଭାଇ ମୁଁ ଚା ପିଏ ଆଗକୁ ଦେଖେଇବି ଆଗକୁ ଚା ଦୋକାନଟା ନାଲି ଚାଟା ମୋତେ ବହୁତ ବଢ଼ିଆ ଲାଗେ ଦେଖ ସକାଳ ଶୀତୁଆ ସକାଳର ପାଗ ଇଏ ଥଣ୍ଡା ବହୁତ ଲାଗୁଛି ପାଟିରେ ବି ଗୋଟେ ବିମଲରେ ବସିଯାଇଛି ଭଲ ଯିବା କେଶ ଯିବା ଟିକେ ନାଲି ଚା ପିଇଦେବା ନାଲି ଚା ପିଇ ସାରିକି ଗାଧୁଆ ପାଧୁଆ କରିକି ପୁରୀ ଅଭିମୁଖେ ବାହାରି ପଡ଼ିବା ଭାଇ ଶୀତ ଏମିତି ହେଉଛି କହିବାରେ ନାହିଁ ମୋତେ କାଲି କ'ଣ ହେଇଯାଉଛି ଏ ଶୀତକୁ ଘର ଯାଇ ତୁମ କାହିଁ ଏମିତି ଶୀତ ହେଉଛି ଗୀତ ହେନେ ମାନେ ବରଯାତ୍ରୀ ବି ଯେ ବାଜୁଛି ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମୋତେ ଟିକିଏ ହସେଇଲୁ ବେଶୀ ବି କଣ୍ଡେଇଲୁ ମୋନାଲିସା ନା ଅର୍ଚ୍ଚନା ଅର୍ଚ୍ଚନା କହୁଛି ମାନେ ସେଟା ଅପେକ୍ଷା ଏଠି ବି ଭଲ କରେ ନା ଚାଟା ଏଠି ବି ଭଲ ହୁଏ ନା ଚାଟା ଚାଲ ଭାଇ ପହଞ୍ଚିଗଲେ ଚା ବାଲା ପାଖରେ ଟିକେ ନାଲି ଚା ମାରିଦେବା ତାପରେ ଯିବା ହଳଦୀ ପାଇଁକା ପହଞ୍ଚିଗଲେ ଚା ଦୋକାନ ଦୁଇଟା ନାଲି ଚା ଦେବ ଏବେ ରେଡ଼ି ହେଲା ଆମର ରେଡ୍ ଚା ମାଲ ଅଧିକ ହେଇଯାଉଛି ମାଲ କମାଉନି
ଏଇଟା କ'ଣ ଏଇଟା କ'ଣଟା ତା ଭିତରେ ଯେଉଁ ପକେଇଛ ଶୀତ ଦିନକୁ ଭାଇ ସକାଳୁ ସକାଳୁ ନାଲି ଚା ଜଡ଼ିବୁଟି ଚା ବହୁତ ବଢ଼ିଆ ଲାଗିଲା। ଚା ପିଆ ଶେଷ ବାହାରିବା ଏବେ ହଳଦୀ ପାଇଁ। ଏବେ ଆସିକି ପହଞ୍ଚିଲୁ ହଳଦୀ ଦୋକାନ। ଭାଇନା ଆମର ଦେଖା ହେଇଛନ୍ତି। କ'ଣ ହବ ପଚାରିଲୁ ସେ ଫୁଲବାଣୀ ନେବି ବା ହଳଦୀ ହଳଦୀ କଥା ଛାଡ଼େ ମୁଁ ପରିବା କିଣି ଦେଇଛି। କିଣିଦେଇଛୁ କାଲି ହଁ ଏବେ ମର୍ଣ୍ଣିଂରେ କିଣିଲୁ ଭଲ ପରିବା ବିନ୍ସ ଧରିଲୁ ବିନ୍ସ ଫୁଲକୋବି ବନ୍ଧାକୋବି ଟମାଟୋ ଗାଜର ବିଟ୍ ମଟର ମଟର କେତେ ପାଇଲୁ 100 ଟଙ୍କା। ହଁ ଠିକ୍ ଅଛି ଭଲ ମାନେ ଧରିଛି ପଠେଇବି ମୁଁ ଟୋନ୍ଟା ଦେଖିକି ଜାଣିଲି ଭାଇନା। ହେଲେ ଏବେ ବାହାରିବ କିରେ ହଁ ଆଉ ଶୀତ ହେଉଛି ଗାଧେଇ ହେବନି ଆଉ ଘଣ୍ଟାଏ ପରେ ଗାଧେଇ ବାହାରି ପଡ଼ିବୁ। ଆରାମରେ ବାହାରିବ ପଚାରିଲୁ ସେ ଲାଇନ୍ରେ ଅଛି କି ଆମର ଭିଡ଼ିଓ ଚାଲିଛି। ଯାଇ ରାତିରେ 100 ଟଙ୍କା 6 କିଲୋ ଦେଇଦେଉନ। ହଳଦୀ ପାଇଁ ଗାଇ ଯିବା। ସସ୍ମିତା କେତେ ନେବେ କହ ମ୍ୟାଡ଼ାମଙ୍କର 4 କିଲୋ 5 କିଲୋ ଯିବ ମୋର 2 କିଲୋ। ଶଳା ହଳଦୀ ନେଇ କ'ଣ କରିବୁ 4 କିଲୋ ନନାଙ୍କ ପାଖକୁ ପଠିଆ ହେବ ବା ସତେଇ ନନା ପାଇଁକା ଘର ପାଇଁକା ହେଲେ ସେଇଟା ଦେଇଥାନ୍ତା ଭଲ ଯେଉଁମାନେ ଭାଇ ଆସୁଛ କନ୍ଧମାଳ ହଳଦୀ ନେବ ପିଓର ହଳଦୀ। ଗୋଟେ ଆଜ୍ଞା ଆମର ତ 11 କାଲି ଆସିଛି 50 ଗୋଟେ ନ୍ୟୁନ ଲୋକଟାକୁ ପଠାନ୍ତୁ ଗୋଟିଏ କ୍ୱାଲିଟି ଗଲା କେତେ ନ୍ୟୁନ ଲୋକଟାକୁ ପଠାନ୍ତୁ ଏହାଟାକୁ ଖରାପଟେ ଦିଅନ୍ତୁ ବୋଲେ ଆମେ ସେଇଟା ଆଗା ଦେବୁ। ବୁଝିଲେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିବ ଫାଷ୍ଟିକି ଖାଇ ୟୁଟ୍ୟୁବରେ। ସତେଇ ହଁ ଆମ ପ୍ୟାକିଂ ହେଉଛି ଆମର ପିଓର ହଳଦୀଟା ଏନେ ଆମର ପ୍ୟାକିଂ ହେବ ଦେଖ। ମଉରା ତମ ଦୋକାନ ନାଁଟା କ'ଣ? ମୋର ନାଁ ଦୁଃଖୀଶ୍ୟାମ ପାତ୍ର। ଦୁଃଖୀଶ୍ୟାମ ପାତ୍ର ହାଟପଟା ପଚାରିକି ଆସିବ ହେରି ଏଇଠି ପାଇବ ପିଓର ହଳଦୀ କିଲୋ 100 ଟଙ୍କା ଲେଖା କିଛି ଖରାପ ବି ଆଗକୁ ପଚାରିଲେ ମସ୍ଜିଦ୍ ସାମ୍ନା ହେଲେ କହିଦେବି କେଉଁଟା ମସ୍ଜିଦ୍ ସାମ୍ନା ମସ୍ଜିଦ୍ ସାମ୍ନା ଦେଖିଦିଅ ମସ୍ଜିଦ୍ ସାମ୍ନା ଏଇ ଆଗ ସାମ୍ନା ହେଉଛି ମଉସାଙ୍କ ଦୋକାନ। ତାଙ୍କର ମିଲ୍ ବି ସେପଟେ ଅଛି ବଟ୍ ମିଲ୍ଟା ବନ୍ଦ ଅଛି ଏବେ ଆମେ ତାଙ୍କ ଦୋକାନ ବନ୍ଦ ନାହିଁ ଏବେ ଚାଲୁଥିଲା ବନ୍ଦ କରିକି ଆଇଲି ପୁରା ବନ୍ଦ କରିକି ଏବେ ଆସିଲ ହଁ ଆମେ ସେପଟକୁ ଯାଇଥିଲୁ ବନ୍ଦ ଅଛି ତ ଏପଟକୁ ଆଇଲୁ ଏଠି ନହେଲେ ଆମ ହଳଦୀ ରେଡ଼ି ସେଇଟା ଏନେ ଗୋଟେ ହଳଦୀଟା ପେଶା ହେଇକି ଏନେ ଆଇଲା ଏବେ ପୁରା ଦେଖିବେ ସେଥିପାଇଁ ତମ ତାକୁ ସେଇଟା ଦେଲି ନହେଲେ ଏଇଟା ଦେଇଥାନ୍ତି ଗରମ ଅଛି ପେକିଂ କରି ଗରମ ଅଛି ପୁରା ଗରମ ଧୂଆଁ ବି ବାହାରୁ। ଝୁଣା ବୁଣା ସବୁ ରଖୁଛ ନା? ଝୁଣା ଏବେ ନାହିଁ ମୁଁ କାଲିକି ଯିବି ଗଲେ ଆଇବି ତାହେଲେ ଆମେ ଆଇଲେ ନେକ୍ସଟ ଟାଇମ୍ ନେବୁ ଝୁଣାଟା ତୁମଠୁ ନାହିଁ ଏନେ ନା? ଠିକ୍ ଅଛି ଝୁଣା କେତେ କ'ଣ ହେଉଛି? ମୋର ଦେଖିକି ସେମାନେ କାରବାର କରୁଛନ୍ତି ବୁଝିଲେ କି ମୋର ଦେଖିକି ନହେଲେ ଆମର 35-35 ହଜାର ସିଏ କାମ ଆମର ଦେଖିକି ସବୁ ପେକିଂ କରିକି ସେମାନେ ବିଚାର ଗୋଟେ ଇଏ ହେଲା ନହେଲେ ଆମର ଗାଉ ଝୁଣା ମଉସା କେତେ କିଲୋ କେଜି? ଝୁଣା ଆମର ବିକା ହେଇଥିଲା 500 ଟଙ୍କା 500 ଟଙ୍କା କେଜି ରେଟ୍ରେ ବିକା ହଉ ସେଇଟା ମୁଁ କହିବି। ଓହୋ ନୂଆ ମାଲ ଆସିବ ତ ନୂଆ ରେଟ୍ କ'ଣ ଥିବ? ଗୋବରରେ ମଉସା ଏଇଟା ଦେଇ ଦେଉନ ପାଇଲ ହଳଦୀ ଗରମ ବି ଅଛି ହାଟକୁ ବାମ୍ଫ ଯାଉଛି। ହଉ ମଉସା ଆସିଲୁ ଆଉ ଦେଖା ହେବା ପରେ କେବେ ଆସିଲେ ଆଉ ଝୁଣା ନେବାକୁ ଆସିଲେ ଦେଖା ହେବା ଆଉ ଝୁଣା ସୋମବାର ଦିନ ପଳାଏ ସୋମବାର ତ ମୁଁ ଶୁକ୍ରବାର ଆସିବାର ଅଛି ଆସିଲେ ନେବା ଆଉ ଏବେ ଚାଲିଲୁ ଭାଇ ସବୁ ଶେଷ କାମ ଧନ୍ଦା ସକାଳ ବଡ଼ ବଡ଼ ଟେନସନ୍ ହଳଦୀ କିଣିବା ପରିବା କିଣିବା ଏଇଟା ଟେନସନ୍ ସରିଗଲା ଯିବା ଏବେ ଗାଧେଇ ପାଧେଇ ପୁରୀ ଅଭିମୁଖେ ବାହାରି ପଡ଼ିବା ଆଉ ରହୁଛି ଭାଇ। କ'ଣ କହିଲ ରହିଲି ଭାଇ ଜୟ ଜଗନ୍ନାଥ ନମସ୍କାର ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଭାଇ ସମସ୍ତେ କିନ୍ତୁ ଟିକେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର।